ଗଡ଼ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର। ସ୍କୁଲ ବସ୍ ଡ୍ରାଇଭରଙ୍କର ବେପାରୁଆ ବସ୍ ଚାଳନା ଯୋଗୁଁ ଜଣେ ମହିଳାଙ୍କ ଅକାରଣରେ ମୃତ୍ୟୁ ଘଟିଛି। ଆଜି ଏହି ଘଟଣାଟି ଢେଙ୍କାନାଳ ଦେଉଳସାହି ସ୍ଥିତ ବଉଳ ଛକ ନିକଟରେ ଦିନ 11ଟା ସମୟରେ ଦିଲ୍ଲୀ ପବ୍ଲିକ୍ ସ୍କୁଲର ରୁଟ୍ ନମ୍ବର 4 ବସ୍ରେ ପିଲାମାନଙ୍କୁ ନେଇ ବସ୍ଟି ସହର ଅଭିମୁଖେ ଯାଉଥିବା ସମୟରେ ବସ୍ ସମ୍ମୁଖରେ ଜଣେ ମହିଳା ଆକ୍ଟିଭା ସ୍କୁଟିରେ ସହର ଆଡ଼କୁ ଯାଉଥିଲେ। ବସ୍ଟି ପଛପଟୁ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ମହିଳାଙ୍କୁ 10 ଫୁଟ ରାସ୍ତା ଉପରେ ଘୋଷାରି ନେଇଥିଲା। ସ୍ଥାନୀୟ ଲୋକମାନେ ବସ୍କୁ ଅଟକାଇଥିଲେ ଏବଂ ମହିଳାଙ୍କୁ ବସ୍ ତଳୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା କରି ଏକ ଅଟୋ ଯୋଗେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ମହିଳା ହେଉଛନ୍ତି ଆଠଗଡ଼ ଅଞ୍ଚଳର ସୌଭାଗ୍ୟ ଲକ୍ଷ୍ମୀ ଦଳେଇ, ଯିଏକି ଢେଙ୍କାନାଳ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଥିଲେ। କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଏଭଳି ଅଭାବନୀୟ ତଥା ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ବସ୍ ଛାଡ଼ି ଫେରାର ହୋଇଯାଇଛି ଏବଂ ଢେଙ୍କାନାଳ ଟାଉନ୍ ପୋଲିସ ଘଟଣାର ତଦନ୍ତ କରିବା ସହ ବସ୍କୁ ଜବତ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ସଡ଼କ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ, ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଇ ନିରୀହ ଲୋକମାନଙ୍କୁ ଦଣ୍ଡବିଧାନ କରାଯାଉଥିଲେ ସୁଦ୍ଧା ଏଭଳି ବିଦ୍ୟାଳୟ ଗୁଡ଼ିକରେ ଚାଲୁଥିବା ବସ୍ ଗୁଡ଼ିକର ପରମିଟ୍, ସେଗୁଡ଼ିକର ଫିଟନେସ୍, ସେଗୁଡ଼ିକର ଇନ୍ସୁରାନ୍ସ କାହିଁକି ଚେକ୍ କରାଯାଉନାହିଁ, ଏହାକୁ ନେଇ ମଧ୍ୟ ସାଧାରଣରେ ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଏ ଦିଗରେ ପରିବହନ ବିଭାଗ ଏବଂ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଗଡ଼ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।